ସମ୍ପର୍କୀୟ ବନ୍ଧୁ ମୋତେ ଗୋଟିଏ ଚେରମୂଳ ନା କହିଲା, ଯାହାକି ଆଜି ମୋତେ ସକାଳୁ ଦେଖି ସେ ଆଜ୍ଞା ହଁ, ମାତ୍ର 5 ଟଙ୍କାରେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଚୁଟକିରେ ଦୂର ହେଇଯିବ। ତାକୁ ବାସ୍ ଖୋଲନ୍ତୁ, ବାସ୍ ଖୋଲି ହାତରେ ଟିକେ ନେଇ ତାକୁ ମକଚି ନିଜ କଳାରେ ଜାକି ଦେଖନ୍ତୁ। ବ୍ୟବହାର କରିବା କେତେ ସହଜ। 5 ମିନିଟ୍ ଏପଟ ସେପଟ ହୁଅନ୍ତୁ। 5 ମିନିଟ୍ ଏପଟ ସେପଟ ହେବା ପରେ ଆପଣଙ୍କୁ ନନ୍ଷ୍ଟପ୍ ଝାଡ଼ା ଲାଗିବ। ଆପଣ ରକେଟ୍ ଭଳି ଦୌଡ଼ିଯିବେ ବାଥରୁମ୍, ଆଉ ରକେଟ୍ ଭଳି ବି ଆପଣଙ୍କର